ଘରର ନିଜି ସମସ୍ୟାକୁ ନେଇକି ଦୋକାନରେ ପଡ଼ିଥିବା ବାକି ଟଙ୍କା ନଦେବା ସାଙ୍ଗମାନେ କେତେ ଦୂର ଠିକ୍। ଆଜି ଜଣେ ଭାଇଙ୍କୁ ମୁଁ କହିଲି, ଭାଇ ଦୋକାନରେ ବହୁତ ଗୁଡ଼ା ଟଙ୍କା ହେଇଗଲାଣି, କିଛି ଟଙ୍କା ଦେଇକି କମେଇ ଦେଲେନି। ନା କ'ଣ କରିବି ଭାଇ, ମୁଁ ବହୁତ ଟେନସନରେ ଅଛି, ପୁଅ ପାଇଁ ଝିଅ ଦେଖୁଛି, ହେଲେ ଆମ ପୁଅ ରାଜି ହେଉନି ସେଠିକି ବାହା ହେବା ପାଇଁ। ଆଉ ଯେଉଁ ଝିଅକୁ ପୁଅ ବାହା ହେବା କହୁଛି ସେ ଝିଅ ମୋ ପୁଅକୁ ବାହା ହେବା ପାଇଁ ରାଜି ହେଉନି। ସାଙ୍ଗମାନେ ଏଠି ବାହା ହେବା ଚକ୍କରରେ ଆମ ଦୋକାନୀମାନଙ୍କର ଭୂମିକାଟା କେଉଁଠି? ଆମ ଦୋକାନକୁ ଆସିଛ, ସୁବିଧା ଅସୁବିଧାରେ ଧାର ବାକି ନେଉଛ, ସମୟରେ ଆମ ଟଙ୍କାଟା ଫେରେଇ ଦେଲେ ତମେ ବି ଭଲ, ଆମେ ବି ଭଲ। ସେଥିରେ ବାହାଘର ହେଲାନି ମାନେ ତା ପାଇଁ କ'ଣ ଆମେ ଦୋକାନୀ ଦେଇ ସେ ଟଙ୍କା ଆମର ପଡ଼ିଥିବ? ତମେ ତ ବାହାଘର ହେଉନି, ତମେ ତ କାମକୁ ଯାଉଛ, ତମେ ତ ନିଜ ଟଙ୍କାଟା ନିଜେ ରୋଜଗାର କରିକି ଆଣୁଛ, ସେଇ ଟଙ୍କାଟା ଆମକୁ ଦେବ। ଆମେ ପୁଣି ନଗଦରେ ସେଠି ଜିନିଷଟା ଆଣୁଛୁ, ସେ ପୁଣି ବିଗିଡ଼ିବେ ନା ନାହିଁ? ସେ ଆମକୁ ଯେଉଁ ଗ୍ରାହକମାନେ ବି ନଗଦରେ ନେଉଛନ୍ତି ତାଙ୍କ ପାଇଁ ଜିନିଷଟା ସର୍ଟେଜ ହେଇଯିବ, ସେ ଦୋକାନ ଯିବେନି, ହଇରାଣ ହେବେ ନା। ତମ ଦୋକାନରୁ ଗୋଟେ ଜିନିଷ ନେବି, ତାଙ୍କ ଦୋକାନରୁ ଗୋଟେ ଜିନିଷ ନେବି, ସେ କିଛି କଥା ଶୁଣେଇବ? ଭାଇ ତମ ବାହାଘର ହଉ କି ନ ହଉ ସେ କଥାରେ ଆମର କୌଣସି ଭୂମିକା ନାହିଁ। ଦୋକାନ ବାକି ଦେଇଦିଅ, ତମେ ଭଲ, ଆମେ ବି ଭଲ। ନା କ'ଣ କହୁଛନ୍ତି ସାଙ୍ଗମାନେ?